ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବସ୍ ଓଲଟି ଚବିଶ ଆହତ। ସମ୍ବଲପୁରର ଜୁଜୁମରା ବ୍ଲକ ଭାଡ଼ିମରା ଗାଁରେ ଓଲଟିଲା ବସ୍। ଏହି ଦୁର୍ଘଟଣାରେ ଚବିଶ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଚାରି ଗୁରୁତରଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସମ୍ବଲପୁରରୁ ଅଇଁଲାଝରଣ ଯାଉଥିଲା ଶିବ ବାବା ନାମକ ଏହି ଘରୋଇ ବସ୍। ସେପଟେ ଯାଜପୁର ଷୋହଳ ନମ୍ବର ଜାତୀୟ ରାଜପଥର ପାଣି କୋଇଲି ଥାନା ଅନ୍ତର୍ଗତ ବ୍ରଜନଗର ନିକଟରେ ଦୁର୍ଘଟଣା। ଏକ ଦିଆସିଲି ବୋଝେଇ ଟ୍ରକ୍ ସହିତ ଅନ୍ୟ ଏକ ଟ୍ରକ୍ ଧକ୍କା ହୋଇଥିଲା, ଫଳରେ ଦିଆସିଲି ବୋଝେଇ ଟ୍ରକ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ପାଣି କୋଇଲି ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ଦମକଳ ସହାୟତାରେ ନିଆଁକୁ ଆୟତ କରିଛି। ତେବେ ଏହାକୁ ନେଇ ଘଟଣାସ୍ଥଳରେ ପୁଲିସ୍ ସହିତ ଗଣ୍ଡଗୋଳ କରିଥିବା ତିନି ଜଣ ଯୁବକଙ୍କୁ ଥାନାରେ ଅଟକ ରଖିଛି ପୁଲିସ୍। ସେପଟେ ଡ୍ରାଇଭର ସମେତ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି ପୁଲିସ୍। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବିଡିଓ ଅଭିମନ୍ୟୁ ମାଝୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତିନି ଘଣ୍ଟା ଧରି ତାଲା ପକାଇ ଅଟକ ରଖିଲେ ମହିଳା। ଓଡ଼ିଶା ଜୀବିକା ମିଶନରେ ମହିଳା ମହାସଂଘ ଗଠନକୁ ନେଇ ଶେଷ ବୈଠକ ଚାଲିଥିଲା। ଏନେଇ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟରେ ବୈଠକ ପାଇଁ ସୂଚନା ଦିଆଯାଇଥିଲା, କିନ୍ତୁ ସରପଞ୍ଚଙ୍କ ନିର୍ଦ୍ଦେଶରେ କେନ୍ଦୁପାଲିଠାରେ କିଛି ଗୋଷ୍ଠୀକୁ ନେଇ ଅଲଗା ବୈଠକ କରାଯାଇଥିଲା, ଫଳରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିବା ଗୋଷ୍ଠୀମାନେ ଏଥିରୁ ବଞ୍ଚିତ ହୋଇଥିଲେ। ଠିକ୍ ଏହି ସମୟରେ ସ୍ଥାନୀୟ ବିଡିଓ ବାଗବର ପଞ୍ଚାୟତକୁ ଯାଇଥିଲେ। ଏଥିରେ ଉତ୍ତେଜିତ ହୋଇ ମହିଳାମାନେ ବିଡିଓଙ୍କୁ ମୁଖ୍ୟ ଫାଟକରେ ତାଲା ଦେଇ ଅଟକ ରଖିଥିଲେ। ବୀରମହାରାଜପୁର ପୁଲିସ୍ ଏବଂ ଜିଲ୍ଲା ଜୀବିକା ମିଶନର ସଂଯୋଜିକା ଘଟଣାସ୍ଥଳକୁ ଯାଇ ବୁଝାସୁଝା କରିବା ପରେ ମହିଳାମାନେ ଆନ୍ଦୋଳନରୁ ଓହରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ରାମଚନ୍ଦ୍ରପୁରରେ ଥିବା ଅନୁସୂଚିତ ଜନଜାତି ଛାତ୍ରୀ ନିବାସରେ ବିଷାକ୍ତ ଖାଦ୍ୟ ଖାଇ ଜଣେ ଛାତ୍ରୀ ମୃତ। ସରସ୍ୱତୀ ପୂଜା ଦିନ ରନ୍ଧାଯାଇଥିବା ଖାଦ୍ୟକୁ ତା ପରଦିନ ପିଲାଙ୍କୁ ଖାଇବାକୁ ଦିଆଯାଇଥିଲା। ତେବେ ଏହି ଖାଦ୍ୟ ଖାଇ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଜଳେଶ୍ୱର ବ୍ଲକ ହାତୀଗଡ଼ ଅଞ୍ଚଳର ଝୁମୁରୀ ହାଂସ୍ତା ନାମକ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ସେହିପରି ଅନ୍ୟ ଦୁଇ ଜଣ ଛାତ୍ରୀ ଗୁରୁତର ହୋଇ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେବାଶ୍ରମରେ ପ୍ରତିଦିନ ଏମିତି ବାସି ଖାଦ୍ୟ ପିଲାଙ୍କୁ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ନୟାଗଡ଼ ଖଣ୍ଡପଡ଼ା ଥାନା କୈଥ ଗାଁ ନିକଟରେ ଏଟିଏମ୍ ଗାଡ଼ି ଉପରକୁ ବୋମାମାଡ଼। ବୋମାମାଡ଼ କରି ଦୁର୍ବୃତ୍ତମାନେ 1,62,600 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଚାରିଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ବୋମାମାଡ଼ କରି ଏଟିଏମ୍ ଗାଡ଼ିରୁ ଟଙ୍କା ଲୁଟି ନେଇ ପଳାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଖଣ୍ଡପଡ଼ା ଥାନା ପୁଲିସ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ନୟାଗଡ଼ କାନାଡ଼ା ବ୍ୟାଙ୍କର ଏଟିଏମ୍ରେ ଟଙ୍କା ଭରିବା ପାଇଁ ଏଲ୍ଏନ୍ଟି କମ୍ପାନୀର ତିନି ଜଣ କର୍ମଚାରୀ ବାଙ୍କି ନରସିଂହପୁରରୁ ଟଙ୍କା ନେଇ ନୟାଗଡ଼ ଯାଉଥିଲେ। ତେବେ ଖଣ୍ଡପଡ଼ା କୈଥ ଗାଁ ଛକ ନିକଟରେ ଲୁଟ୍ର ଶିକାର ହୋଇଛନ୍ତି। ଲୁଟେରାଙ୍କ ମାଡ଼ରେ ଏଟିଏମ୍ ଗାଡ଼ିର ସୁରକ୍ଷା କର୍ମଚାରୀ ଆହତ ହୋଇଛନ୍ତି। ଆମେ ଯାଉଥିଲୁ ନୟାଗଡ଼ କ୍ୟାସ୍ ଡିପୋଜିଟ୍ କରିବାକୁ, ପଛପଟୁ ବମିଂ କଲେ, ଗୋଟାଏ ବମ୍ ମାରିଲେ, ତାପରେ ଦୁଇପଟ ସାଇଡ଼କି ଦୁଇଟା ବମ୍ ମାରିଲେ, ଚାରି ଜଣ ଆସିଥିଲେ, ରିଭର୍ବଲ୍ ଦୁଇଟା ଧରିଥିଲେ, ଭିତର ଧୂଆଁ ହେଇଗଲା। ସେ ପୁରା ପାଖରୁ ଆସିଲା ପରେ ଗାଡ଼ି ପୁରା, ସେ ଯେଉଁ ପଲ୍ସର୍ ଆସିଛନ୍ତି, ଆସିକି ଗାଡ଼ି ସାଇଡ଼୍ରେ କିନା ଆଗ ବମିଂ କରିଛନ୍ତି। ବମିଂ କରି ତାପରେ ଆମର ଗନ୍ମ୍ୟାନ୍କୁ ଡ୍ରାଇଭରଙ୍କୁ ଆଟାକ୍ କରିଛନ୍ତି। ତାପରେ ମୋ ପାଖକୁ ଯାଇକି ମୋତେ ପୁରା ଦୁଇ ଜଣ ପୁରା ଗନ୍ ଦେଖାଇଲେ, ଗନ୍ ଦେଖାଇଗଲେ ଯଦି ଫିଟେ ଫିଟେ ନହେଲେ ଏଇଠୁ ଫାୟାରିଂ କରିଦେବୁ, ଏ ମୁଁ ସେଇଠୁ ଫିଟେଇବାକୁ ବାଧ୍ୟ ହେଲି। ଖଣ୍ଡପଡ଼ା ନୟାଗଡ଼ ରୋଡ଼୍ର ଏଇ ବରପଲ୍ଲୀ ପାଖରେ ଚାରି ଜଣ ଦୁର୍ବୃତ୍ତ ଦୁଇଟା ମୋଟରସାଇକେଲ ତାଙ୍କୁ ଆସି ବମ୍ ପକାଇକିରି ଟଙ୍କା ଲୁଟି ନେଇଯାଇଛନ୍ତି। ପୁଲିସ କ'ଣ ପଦକ୍ଷେପ ନେଇଛି? ହଁ, ପୁଲିସ ସାଙ୍ଗେ ସାଙ୍ଗେ ସବୁଆଡ଼େ ଆମର ଜିଲ୍ଲା ସାରା ଏହି ବ୍ଲକିଂ ଚାଲିଛି। ଆମର ବର୍ଡରିଂ ଡିଷ୍ଟ୍ରିକ୍ଟ ବି ସମସ୍ତଙ୍କୁ ଆଲର୍ଟ କରାହେଇଛି, ବ୍ଲକିଂ ଚାଲିଛି। ପ୍ରେମ ମାନେ ନା ଜାତି ଧର୍ମ ବର୍ଣ୍ଣ। ସାତଦରିଆ ପାର ହୋଇ ଜଣେ ବିଦେଶୀ ଯୁବକ ଓଡ଼ିଆ ଝିଅଙ୍କ ହାତ ଧରିଛନ୍ତି, ଏମିତି ଏକ ବିବାହ ଦେଖିବାକୁ ମିଳିଥିଲା ପାରଳାଖେମୁଣ୍ଡିର ବିବାହ ପଞ୍ଜୀକରଣ କାର୍ଯ୍ୟାଳୟରେ। ଯୁକ୍ତରାଷ୍ଟ୍ର ଆମେରିକାର ମେଲଭିନ୍ ଏମ୍ ମିଲର ଗତବର୍ଷ ପର୍ଯ୍ୟଟକ ଭାବେ ଭାରତ ବୁଲିବା ପାଇଁ ଆସିଥିଲେ। କୋଲକାତାରେ ବୁଲିବା ସମୟରେ ଗଜପତିର ଜିଲ୍ଲାର ରାୟଗଡ଼ର ଖ୍ରୀଷ୍ଟ ଜ୍ୟୋତି ବର୍ଦ୍ଧନଙ୍କ ସହିତ ଦେଖା ହୋଇଥିଲା। ତାଙ୍କର ପ୍ରଥମ ଦେଖାରେ ହିଁ ଜ୍ୟୋତିଙ୍କୁ ଭଲ ପାଇ ବସିଥିଲେ ମେଲଭିନ୍। ଏହାପରେ ଉଭୟ ପରିବାର ସ୍ୱୀକୃତି ମିଳିବା ପରେ ଦୁହେଁ ବିବାହ କରିଛନ୍ତି। ତେବେ ପରମ୍ପରା ଅନୁଯାୟୀ ଆସନ୍ତା ଜୁଲାଇ 5 ତାରିଖରେ ରାୟଗଡ଼ ଚର୍ଚ୍ଚରେ ବିବାହ କରିବେ। ଖ୍ରୀଷ୍ଟ ଜ୍ୟୋତିଙ୍କ ଭାଇ ଆମୋଦ ମଧ୍ୟ ଟିଫାନ୍ ରାଇଟ୍ ନାନ୍ମି ଜଣେ ବିଦେଶୀ ଯୁବତୀଙ୍କୁ ବିବାହ କରିଛନ୍ତି।
ଅନୁଗୁଳ ନାଲକୋ କଲୋନୀରେ ପୁଣି ଚୋରି। 313 ନମ୍ବର କ୍ୱାର୍ଟରରେ ରହୁଥିବା ଅଂଶୁମାନ ଦାସଙ୍କ ଘରୁ 5 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଏବଂ ନଗଦ 50,000 ଟଙ୍କା ଚୋରି ହୋଇଛି। ଅଂଶୁମାନ 2 ଦିନ ଛୁଟିରେ ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଚୋରମାନେ କବାଟ ଭାଙ୍ଗି ଘର ଭିତରେ ପଶି ଚୋରି କରିନେଇଥିଲେ। ତେବେ ମଙ୍ଗଳବାର ଅପରାହ୍ନରେ ଘରେ ପହଞ୍ଚିବା ପରେ ଚୋରି ହୋଇଥିବା ନେଇ ଅଂଶୁମାନ ଜାଣିବାକୁ ପାଇଥିଲେ। ଖବର ପାଇ ପୁଲିସ୍ ସନ୍ଧାନୀ କୁକୁର ସହିତ ତଦନ୍ତ କରିଥିଲେ ବି ଚୋରଙ୍କ ଟେର୍ ପାଇନାହିଁ। ସ୍ୱାସ୍ଥ୍ୟ ସେବା ନେଇ ସରକାରଙ୍କ ଗୋଲାପୀ ଚିତ୍ରର ବାସ୍ତବତା। 6 ମାସ ତଳେ ଉଦ୍ଘାଟିତ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଶୋଚନୀୟ। ବିଲ୍ଡିଂ କାନ୍ଥ ଫାଟି ଆଁ, ଛାତରୁ ଗଳୁଛି ପାଣି, ଡାକ୍ତର ନାହାନ୍ତି, ରୋଗୀ ସେବା ହେଉଛି ବାରଣ୍ଡାରେ। ଦେଖିବା News18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ମାଲକାନଗିରିରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଡାକ୍ତର ନାହାନ୍ତି, ଟେକ୍ନିସିଆନଙ୍କର ବି ଅଭାବ, ନୂଆ ବିଲ୍ଡିଂରେ ହେଲାଣି ଫାଟ, ଉପାନ୍ତ ଜିଲ୍ଲା ପ୍ରତି ନାହିଁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଦୃଷ୍ଟି। ଗତ ଜୁଲାଇ ମାସରେ ମାଲକାନଗିରିର ଏହି 7 ମହଲା ବିଶିଷ୍ଟ ନୂଆ ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ମାସ ପରେ ଦେଖନ୍ତୁ ଅବସ୍ଥା, କାନ୍ଥ ଫାଟି ଆଁ କଲାଣି, କିଛି ସ୍ଥାନରୁ ବି ପାଣି ଗଳୁଛି। ତରବରିଆ ଭାବେ ହସ୍ପିଟାଲ ନିର୍ମାଣ କରାଯାଇଥିବାରୁ ଏ ଅବସ୍ଥା ବୋଲି ଅଭିଯୋଗ ହେଉଛି। ଏବେ ନଜର ପକାଇବା ସ୍ୱାସ୍ଥ୍ୟ ସେବା ଉପରେ। ହସ୍ପିଟାଲରେ ଆବଶ୍ୟକ ମୋଟ 69 ଡାକ୍ତର, କିନ୍ତୁ ଅଛନ୍ତି ମାତ୍ର 22 ଜଣ। ଏଭଳି ସ୍ଥିତିରେ ଲୋକଙ୍କୁ କିଭଳି ଚିକିତ୍ସା ମିଳୁଥିବ ତାହା ସହଜରେ ଅନୁମେୟ। 7 ମହଲାରୁ ଉପର 2 ମହଲା କାମ ସରିଲାଣି, ରୋଗୀ ସେବା ଚାଲିଛି ବାରଣ୍ଡାରେ। ଅନ୍ଧାରି ଆଦିବାସୀ ଇଲାକାରେ ଅତ୍ୟାଧୁନିକ ଚିକିତ୍ସାଳୟ, ବାହାରୁ ଯେତେ ଚକାଚକ, ଭିତରୁ ସେତେ ଫମ୍ପା। ଗୋଟିଏ ପଟେ ଏଇ ଡାକ୍ତରଖାନାର ଚିକିତ୍ସା ଉପରେ ପ୍ରଶ୍ନ ଉଠୁଥିବା ବେଳେ ଆଉ ଗୋଟିଏ ପ୍ରଶ୍ନ ଏଠି ଡାକ୍ତରଙ୍କ ଅଭାବ ଉପରେ। ସତେ ଯେମିତି ଚିକିତ୍ସାଳୟ ନିଜେ ରୋଗୀ ପାଲଟିଛି। 3 ଦିନ ହେଲାଣି ଆସୁଛୁ ଯେ ବେଡ୍ ଆମକୁ ମିଳୁନାହିଁ, ସେଇଟା ପାଇଁ ତଳେ ଅଛୁ ଆଉ ତଳେ ଶୋଇଛୁ। ହଁ, ତାଙ୍କେ ଆକା ଆଣି ଦେଖାଇଦେଲେ, ସେ 4 ନମ୍ବର ରୁମ୍ରେ ଯୋଉ ବୋଲିକିନା, 4 ଫ୍ଲୋର୍ରେ ଯୋଉ ବୋଲିକିନା କହିଲେ, ଆଉ ଇଏ ଯେଉଁ ଇଏଟା ଗୋଟେ ଦେଲେ, ତାପରେ ବିଞ୍ଚାଇ ଦେଲାରୁ ତଳେ ଅଛୁ ଆଉ। ଯେଉଁ ବିଲ୍ଡିଂ ଆଉ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲଟା ହେଇଛି, ଭଲ ହେଇଛି, କିନ୍ତୁ ଏଠିକାର ସିଷ୍ଟମ୍ ଯେଉଁ ଅଛି ସେଗୁଡ଼ାକ ମାନେ କିଛି କମି ଅଛି। ଏ ଭିତରେ ଡକ୍ଟର ନାହାନ୍ତି, ବିଲ୍ଡିଂର ମେଣ୍ଟେନାନ୍ସ ଠିକ୍ ହେଉନି, 2ରେ ପେସେଣ୍ଟ ଆସିକି କେଉଁ ଜାଗାରେ କ'ଣ ତାର କାଉଣ୍ଟର ବୁଝିପାରୁନାହାନ୍ତି। ସବୁଠୁ ବଡ଼ ସମସ୍ୟା ହେଲା ମେଡ଼ିକାଲରେ ଆଜି ଯାଏଁ ଷ୍ଟ୍ରେଚର କିମ୍ବା ହ୍ୱିଲ୍ ଚେୟାରଟିଏ ବି ନାହିଁ। ଜିଲ୍ଲାର ଚିତ୍ର ବି ଚିନ୍ତାଜନକ। ମାଲକାନଗିରିରେ 140 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 73 ଜଣ। ଡାକ୍ତରଖାନାଗୁଡ଼ିକରେ ଅଗ୍ନି ନିରୋଧ ନେଇ କୌଣସି ସୁରକ୍ଷା ବ୍ୟବସ୍ଥା ଠିକ୍ ଭାବେ କରାଯାଇ ନାହିଁ। ଆମେ ଜିଲ୍ଲା CDMO ସହ କଥା ହେଇ ଯେତେ ଜଣ ଆମର ଡକ୍ଟର ଅଛନ୍ତି ତାକୁ ଆମର ସିଷ୍ଟମେଟିକ୍ ୱେରେ ଡ୍ୟୁଟି କରିବାକୁ କହିବୁ। ଯେହେତୁ ଆମେ ସମସ୍ତେ ଜାଣୁଛେ ଡକ୍ଟର ଓଡ଼ିଶା ସାରା ସର୍ଟେଜ୍ ରହିଛନ୍ତି ଏବଂ ତାଙ୍କୁ ଏକ୍ସଟ୍ରା ଡ୍ୟୁଟି କରିବାକୁ ପଡ଼ୁଛି। ଡାକ୍ତରଙ୍କ ଅଭାବ, ହସ୍ପିଟାଲ ବିଲ୍ଡିଂର ହାଲ ବି ବେହାଲ। ଏବେ ପ୍ରଶ୍ନ, ମାଲକାନଗିରିରେ ସ୍ୱାସ୍ଥ୍ୟ ସେବାର ଏ ହାଲ ସ୍ୱାସ୍ଥ୍ୟମନ୍ତ୍ରୀ ଦେଖିଛନ୍ତି ତ? ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, News18 ଓଡ଼ିଆ। 12 ଦଫା ଦାବିରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ସମୂହ ଛୁଟି ସହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚରମ ନିଷ୍ପତ୍ତି ନେଇଛନ୍ତି। ଏଭଳି ଘଟଣା ଘଟିବାକୁ ଯାଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟକୁମୁରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କର୍ମଚାରୀଙ୍କର ଆନ୍ଦୋଳନ ଯୋଗୁଁ ଉପୁଜୁଥିବା ପରିସ୍ଥିତି ପାଇଁ ଉଭୟ ଜିଲ୍ଲା ଓ ସ୍ୱାସ୍ଥ୍ୟ ବିଭାଗ ଦାୟୀ ରହିବେ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକର ଭାଟକୁମୁରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଚଳାବସ୍ଥା। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ରହିଛି ଅନ୍ୟ 4ଟି ସ୍ୱାସ୍ଥ୍ୟ କେନ୍ଦ୍ର ଓ 24ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଥିରେ କାର୍ଯ୍ୟରତ 50ରୁ ଅଧିକ କର୍ମଚାରୀଙ୍କ ଦୀର୍ଘଦିନର ସମସ୍ୟାର ସମାଧାନ ହୋଇପାରୁନି। କୌଣସି କର୍ମଚାରୀଙ୍କ ଦରମା ଠିକ୍ ଭାବେ ମିଳୁନଥିବା ବେଳେ ସର୍ଭିସ୍ ବୁକ୍ ନଥିବା ଜଣାପଡ଼ିଛି। ଯେଉଁ କେତେକଙ୍କର ସର୍ଭିସ୍ ବୁକ୍ ରହିଛି ତାହା ଅପଡେଟ୍ ହୋଇନାହିଁ। ସମସ୍ୟାର ସମାଧାନ ନହେଲେ ସମସ୍ତ କର୍ମଚାରୀ ବାଧ୍ୟ ହୋଇ ଆସନ୍ତା 18 ତାରିଖଠାରୁ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚରମ ନିଷ୍ପତ୍ତି ନେଇଛନ୍ତି।
ଆମ ନ୍ୟାର୍ଯ୍ୟ ଦାବି ଆମେ ଯାହା ପାଇବା କଥା ଆମେ ସେଇଟା ପାଇପାରୁନୁ। ଆମର ଆର୍ଏସିପି ବହୁତ ଷ୍ଟାଫ୍ମାନଙ୍କର ଆର୍ଏସିପି ମଧ୍ୟ ହୋଇନି କି ଆମେ 40% ସେଭେନ୍ଥ ପେ'ର 40% ଏରିଅର୍ ବି ପାଇନୁ। ଇଭେନ୍ କି ଆମେ ପ୍ରତି ମାସରେ ପେ ସ୍ଲିପ୍ ପାଇବା ପାଇଁ ଚାହିଁଲେ ମଧ୍ୟ ଆମକୁ ଇଏ କରୁନି। କ୍ଲର୍କଙ୍କର ବି ଠିକ୍ ଦେଖା ଦର୍ଶନ ମିଳୁନି ଆଉ ଆମେ ଯେତେ ନାକୁସ୍ତି ହେଲେ ଯେତେ କହିଲେ ମଧ୍ୟ କେହି ଆମ ଗୁହାରି ଶୁଣୁନା। ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ ବ୍ଲଡ୍ ପ୍ରେସର ପଇସା ମଧ୍ୟ ହାତରେ ନାହିଁ ଯେ ମେଡ଼ିକାଲ ଯିବା ପାଇଁ ଆଉ ମୁଁ ଏମିତି ଅସୁବିଧା ଚଳୁଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି ଯେ ମୁଁ ମୋର ଆଉ ଦୁଇ ଜଣ ଭଉଣୀ ମଧ୍ୟ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି ସମସ୍ତ କାମ ଯେମିତି ଆମର ଶୀଘ୍ର ହେବ ସେତିକି କେବଳ ମୁଁ ଆଶା କରୁଛି ଆଉ କିଛି କରୁନି। ସବୁଠାରୁ ବଡ଼ କଥା ହେଉଛି କର୍ମଚାରୀଙ୍କ ଦାବି ଯୁକ୍ତିଯୁକ୍ତ ଓ ଯଥାର୍ଥ ବୋଲି କହିଛନ୍ତି ନିଜେ ସ୍ୱାସ୍ଥ୍ୟ ପରିଦର୍ଶକ ଓ ଡାକ୍ତରଖାନାର ଅଧୀକ୍ଷକ। ଆଗକୁ କର୍ମଚାରୀମାନେ ସମୂହ ଛୁଟିରେ ଗଲେ କେବଳ ଭାଟ କୁମରଡ଼ା ନୁହେଁ ବରଂ ସମ୍ପୂର୍ଣ୍ଣ ପୁରୁଷୋତ୍ତମପୁର ବ୍ଲକରେ ସ୍ୱାସ୍ଥ୍ୟସେବା ଠପ୍ ହୋଇଯିବ। ସମସ୍ତେ ଯେତେବେଳେ ମୋର ସବୁ ଏତେ ଗୁଡ଼ାଏ ମୋର ଷ୍ଟାଫ୍ 50-60 ଜଣ ଷ୍ଟାଫ୍ ଯେତେବେଳେ ହାରାସ ହେଉଛନ୍ତି କୌଣସି କାର୍ଯ୍ୟ ମାନେ କଲାବେଳକୁ ସେମାନେ ଯେତେବେଳେ ସେମାନଙ୍କର ଦୁଃଖ ମୁଁ ଇଏ କରୁଛନ୍ତି ତାଙ୍କର ପେଟ ପୋଡ଼ିଯାଉଛି ବୋଲି ଇଏ ହେଉଛନ୍ତି ସେତେବେଳେ ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ସେମାନେ କରୁଛନ୍ତି। ଆସନ୍ତା 18 ତାରିଖରୁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ସ୍ଥିର କରିଛନ୍ତି। ନାଇଁ କାର୍ଯ୍ୟକୁ ଆନ୍ଦୋଳନ କଲେ ତ ବହୁତ ସମୟ ସୃଷ୍ଟି ହେବ କାରଣ ଦେ ଆର୍ ବ୍ୟାକ୍ବୋନ୍ ଅଫ୍ ଆୱାର୍ ହେଲ୍ଥ ସିଷ୍ଟମ୍। ଯେଉଁ ଆସୁଛନ୍ତି ହେଲ୍ଥ ୱାର୍କର ଫିମେଲ୍ ଆଉ ଆମର ଯେଉଁ ବାକି ଷ୍ଟାଫ୍ମାନେ ଅଛନ୍ତି ସେମାନେ ଯଦି କାମ ବନ୍ଦ କରିବେ ତ ଡେଫିନେଟ୍ଲି ଭିଲାମପୁର ହେଲ୍ଥ ସର୍ଭିସେସ୍ ଇନ୍ ଆୱାର୍ ବ୍ଲକ୍ ଏଥିରେ କିଛି ସନ୍ଦେହ ନାହିଁ। ତାଙ୍କର କାର୍ଯ୍ୟ ଯେମିତି ବନ୍ଦ ନ ହେବ ତା ଉପରେ ଆମର ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ଆଉ ଅଲଗା ପ୍ରଶାସନ ଆଉ ରାଜ୍ୟ ସରକାର ବି ନିଶ୍ଚିତ ଭାବେ ଗୁରୁତ୍ୱ ଦେବା ନିହାତି ଦରକାର। କର୍ମଚାରୀମାନେ ସମୂହ ଛୁଟିରେ ଯିବା ପୂର୍ବରୁ ତୁରନ୍ତ ଏହି ସମସ୍ୟାର ସମାଧାନ କରାଯାଇ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ନିହାତି ଆବଶ୍ୟକ। ଗଞ୍ଜାମ ଜିଲ୍ଲା ଭାଟ କୁମରଡ଼ାରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, News18 ଓଡ଼ିଆ। ଆଇଆଇଟି ଭୁବନେଶ୍ୱର ଏକାଦଶ ପ୍ରତିଷ୍ଠା ଦିବସ ଅରୁଗୁଳ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କର୍ମଚାରୀ, ପ୍ରଫେସର, ଛାତ୍ରଛାତ୍ରୀ ଏବଂ କ୍ରୀଡ଼ାବିତ୍ଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ଅନୁଷ୍ଠିତ ବିଜ୍ଞାନ ମେଳାରେ ବିଭିନ୍ନ ବିଜ୍ଞାନ ମଡେଲ ପ୍ରଦର୍ଶନ କରିବାର ସୁଯୋଗ ପାଇଥିଲେ ଶହ ଶହ ଛାତ୍ରଛାତ୍ରୀ। ଖୁବ୍ ଶୀଘ୍ର ଭୁବନେଶ୍ୱର ଆଇଆଇଟି ଦେଶର ଅଗ୍ରଣୀ ଶିକ୍ଷାନୁଷ୍ଠାନର ସ୍ଥାନ ହାସଲ କରିବ। ଅରୁଗୁଳ ଆଇଆଇଟିର ଏକାଦଶ ପ୍ରତିଷ୍ଠା ଦିବସରେ ଯୋଗ ଦେଇ ଏହା କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ଅବସରରେ ଶିକ୍ଷାନୁଷ୍ଠାନର 4 ଜଣ ଶ୍ରେଷ୍ଠ କର୍ମଚାରୀ, 4 ଜଣ ପ୍ରଫେସର ଓ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। टेक्नोलॉजी से भी बहुत ऊँची है, उस रहस्य को अभिव्यक्त होने दें, उस रहस्य को सरफेस पर आने दें, उसके लिए ये स्कूल, विद्यालय, महाविद्यालय, विश्वविद्यालय। ऑन दिस डे आईआईटी भुवनेश्वर हैज केप्ट द कैंपस, थ्रोन ओपन द कैंपस टू द पब्लिक एंड पर्टिकुलरली स्कूल चिल्ड्रन एंड एज मेनी एज 10,000 स्कूल चिल्ड्रन आर एक्सपेक्टेड टू come and visit IIT Bhubaneswar। 2008 ଫେବୃଆରୀ 12ରେ ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ହୋଇଥିଲା ଆଇଆଇଟି। ଖୋର୍ଦ୍ଧା ଜିଲ୍ଲାବ୍ୟାପୀ ବହୁ ସ୍କୁଲ ଛାତ୍ରଛାତ୍ରୀ କ୍ୟାମ୍ପସରେ ଅନୁଷ୍ଠିତ ବିଜ୍ଞାନ ମେଳା ବୁଲି ଦେଖିଥିଲେ। ଆଜି ଆମର ଆଇଆଇଟିରେ ଫାଉଣ୍ଡେସନ ଡେ ଥିଲା, ତ ଆମକୁ ଇନଭାଇଟ୍ ଥିଲା ଆମ କଲେଜର, ଯେ ଟେକ୍ନୋଲୋଜି ଆମେ ପଢ଼ୁଛୁ ତ ବାୟୋଟେକ୍ନୋଲୋଜିରୁ ଆମକୁ ଇନଭାଇଟ୍ ଆସିଥିଲା, ତ ଆମେ ଆସିଲୁ, ବୁଲିଲୁ, ମସ୍ତ ଅଛି, ସବୁ କିଛି ଜାଣିବାକୁ ବି ମିଳିଲା। ଆର୍ ଫାକଲିଟିଜ୍ ବେଷ୍ଟ ଆଣ୍ଡ କ୍ୟାମ୍ପସ୍ ତ ଅଲୱେଜ୍ ଆଇଆଇଟି କ୍ୟାମ୍ପସ୍ ତ ବେଷ୍ଟ ଅଛି, ଭଲ ଅଛି। ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଆମକୁ ଭିତରକୁ ପ୍ରବେଶ କରିବାକୁ ମିଳିଛି। ଆଜି ହେଉଛି 11ତମ ପ୍ରତିଷ୍ଠା ଦିବସ, ଆମେ ଆଜି ବହୁତ ବଢ଼ିଆ ଜିନିଷ ଯେମିତି ପ୍ରୋଜେକ୍ଟ ଦେଖିବାକୁ ମିଳିଲା, ତାପରେ ଆମକୁ ଯାହା ବି ଡାଉଟ୍ ମିଳିଲା ଆମେ ସବୁ ପଚାରିଲୁ, ସେମାନେ ମଧ୍ୟ ଆମକୁ କହିଲେ, ତାପରେ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ମଧ୍ୟ ହୋଇଥିଲା, ଆମକୁ କିଛି ଶିଖିବାକୁ ବି ମଧ୍ୟ ମିଳିଲା। ଅରୁଗୁଳ ଆଇଆଇଟିର ଇଲେକ୍ଟ୍ରିକାଲ, ଫିଜିକ୍ସ, କେମିଷ୍ଟ୍ରି, ସିଭିଲ ସାଇନ୍ସ ଓ ମେକାନିକାଲ ବିଭାଗ ବୁଲି ଦେଖିବା ସହ ଆଗାମୀ ଦିନରେ ଏହି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ଆଶା ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ପ୍ରତିଷ୍ଠା ଦିବସରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ଆଇଆଇଟି ନିର୍ଦ୍ଦେଶକ ଆର୍ ରାଜାକୁମାର, ପ୍ରଫେସର ଭିଆର୍ ପେଡି ରେଡ୍ଡି ଓ ରେଜିଷ୍ଟ୍ରାର ଦେବରାଜ ରଥ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, News18 ଓଡ଼ିଆ। ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ଶାଖା ଅଧୀନରେ ପରିଚାଳିତ ଓଡ଼ିଶା ଶାଖାରେ ସାଂଗଠନିକ ନିୟମ ଦାବି କରିଛି ରେଡ୍କ୍ରସ୍ ରାଜ୍ୟ ଶାଖା ସୁରକ୍ଷା ସମିତି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସମିତି ପକ୍ଷରୁ କୁହାଯାଇଛି ଯେ ଶୀଘ୍ର ଜନସ୍ୱାର୍ଥ ପାଇଁ ସମିତିର ନିୟମିତ କାର୍ଯ୍ୟନିର୍ବାହୀ ବୈଠକ ଡକାଯାଉ, ନହେଲେ ତା'ର ପ୍ରତିବାଦ କରାଯିବ ବୋଲି ସମିତି କହିଛି।
ଅତି ଶୀଘ୍ର ଜେନେରାଲ ବଡି ମିଟିଂ ନିୟମିତ ଭାବରେ କରନ୍ତୁ ଏବଂ ଏକ୍ଜିକ୍ୟୁଟିଭ କମିଟି ମଧ୍ୟ ନିୟମିତ ଭାବରେ କରନ୍ତୁ। ତା ସହିତ ଗତ 7-8 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଆର୍ଥିକ ବିବରଣୀ କୌଣସି ଏକ୍ଜିକ୍ୟୁଟିଭ କମିଟି ବା AGMରେ ପାସ୍ ହୋଇନି ତାକୁ ରାଜ୍ୟ ସରକାରଙ୍କର ଇଣ୍ଟରନାଲ ଅଡିଟର ଏବଂ AG ଅଡିଟର ସେମାନେ ମିଳିତ ଭାବରେ ତାଙ୍କୁ ଅଡିଟ୍ କରନ୍ତୁ ଏବଂ ସମୀକ୍ଷା କରନ୍ତୁ। ମୋ ଭୋଟ ମୋ ଦେଶ ମୋ ଭୋଟ ସୌଦା ନୁହେଁ ଏହି ନାରା ସହିତ ସାରା ରାଜ୍ୟରେ ଭୋଟର ସଚେତନତା ପାଇଁ ଓଡ଼ିଶା ଇଲେକ୍ସନ ୱାଚ୍ ADR ଓ ପିକକ୍ ପକ୍ଷରୁ ମିଳିତ ଭାବେ ଆୟୋଜିତ ହୋଇଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବ୍ଲୁ ବଟନ ଏକ୍ସପ୍ରେସ୍ର ଶୁଭାରମ୍ଭ ହୋଇଥିଲା। ରାଜ୍ୟର 30 ଯାକ ଜିଲ୍ଲାକୁ 2 ବ୍ଲୁ ବଟନ ରଥ ଜରିଆରେ ଭୋଟର ସଚେତନତାର ଶୁଭାରମ୍ଭ କରାଯାଇଥିଲା। ଏହି ରଥ ପ୍ରକୃତ ପ୍ରାର୍ଥୀ ଚୟନରେ ଜନସଚେତନତା ସୃଷ୍ଟି କରିବ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ବଟନ ଏକ୍ସପ୍ରେସ୍ ଆମେ ଯେଉଁଟାକୁ କହୁଛୁ, ଯେଉଁଟାକି ସାରା ରାଜ୍ୟରେ 30 ଯାକ ଜିଲ୍ଲା 2 ଟିମ୍ ହୋଇକରି 2 ମୋବାଇଲ ଭ୍ୟାନ୍ କ୍ୟାମ୍ପେନ୍ କରିବ ଉପରେ, ଏବଂ ଏଥିରେ ମୂଳ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ଭୋଟ ଦେବା ପାଇଁ ଆସନ୍ତୁ, ଭୋଟରମାନେ ଭୋଟ ଦିଅନ୍ତୁ ଏବଂ କୌଣସି ପ୍ରକାର ପ୍ରଲୋଭନର ଶିକାର ନ ହୋଇକି ଭୋଟ ଦିଅନ୍ତୁ। ସଂକଳ୍ପ ପତ୍ର ସମାବେଶ ବାଲେଶ୍ୱର ଜିଲ୍ଲା BJP ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ, ଲେଖାଶ୍ରୀ ସାମନ୍ତ ସିଂହାର ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ସହରର ବହୁ ବୁଦ୍ଧିଜୀବୀ ଏହି ସମାବେଶରେ ଯୋଗ ଦେଇ ବିଭିନ୍ନ ମତ ରଖିଥିଲେ, ତାହାକୁ ଦଳୀୟ ନିର୍ବାଚନୀ ଇସ୍ତାହାରରେ ସ୍ଥାନ ଦିଆଯିବ ବୋଲି ପୂର୍ବତନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର ହେଉଛି, ସେଥିରେ ଆମେ ଚେଷ୍ଟା କରୁଛୁ ସମାଜର ପ୍ରତି କ୍ଷେତ୍ରର ଲୋକଙ୍କ ସହିତ ଆମେ ଆଲୋଚନା କରୁଛୁ। ପୁରା ତୃଣମୂଳ ସ୍ତରରୁ ବି ଆଲୋଚନା ଆମର ହେଇଛି, ପଞ୍ଚାୟତ ବ୍ଲକ କନ୍ଷ୍ଟିଚୁଏନ୍ସି ଜିଲ୍ଲା ହେଇକରି, ଏବଂ ତାର ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତରେ ଲୋକେ କ'ଣ ଚାହୁଁଛନ୍ତି, କି ପ୍ରକାର ସରକାର ଆବଶ୍ୟକତା ଅଛି। ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ। ପୂର୍ବରୁ 2 ଶ୍ରୀଜୀଉଙ୍କୁ ଦର୍ଶନ କରିସାରିଥିଲେ, ମଧ୍ୟ ଏଥର ବହୁତ ଭଲ ଭାବେ ସେ ଦର୍ଶନ କରିଥିବା କହିଛନ୍ତି। ମହାପ୍ରଭୁଙ୍କ ନାଁରେ ଅନେକ ଭଜନ ପରିବେଷଣ କରି ନିଜକୁ ଧନ୍ୟ ମନେ କରୁଥିବା ସେ କହିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କଲେ ଏକ ଅଲୌକିକ ଶକ୍ତି ସହ ପୁଣ୍ୟ ମିଳିଥାଏ, ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ସବୁ ବିପଦ ଟଳିଯାଏ ବୋଲି ସୋନୁ ନିଗମ କହିଛନ୍ତି। मेरा तो बहुत संबंध है इस जगह से, मैंने इतने गाने गा रखे हैं, इतने भजन गा रखे हैं। इनफैक्ट मैं तो कभी मिस करता हूँ कि ये लोग अभी बहुत दिनों से मैंने गाए नहीं है। आज मैंने पहली बार मंदिर को बहुत ध्यान से देखा, मुझे वक्त मिला अच्छा दिखाया। ନିଜ ସମ୍ପ୍ରଦାୟର ପରମ୍ପରା ଏବଂ ସଂସ୍କୃତିକୁ ଆନନ୍ଦ ଉତ୍ସାହରେ ପାଳନ କରିଛନ୍ତି ବନ୍ଦର ନଗରୀ ପାରାଦୀପରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ। ପାରାଦୀପ ବନ୍ଦର ପ୍ରଶାସନ ପକ୍ଷରୁ ଆୟୋଜିତ ଆଦିବାସୀ ମହୋତ୍ସବରେ ନାଚଗୀତ ସହିତ ବିଭିନ୍ନ ପ୍ରତିଯୋଗିତାରେ ନିଜକୁ ସାମିଲ କରିଥିଲେ। ପାରାଦୀପରେ ଆଦିବାସୀଙ୍କ ଝଲକ, ଆଦିବାସୀ ନାଚଗୀତ, ଆଦିବାସୀ ସଂସ୍କୃତି ଓ ପରମ୍ପରା। ପାରାଦୀପ ବନ୍ଦର ପ୍ରଶାସନ ପକ୍ଷରୁ ସ୍ୱାକ୍ଷରତା ସମିତି ସହଯୋଗରେ ଆୟୋଜିତ ହୋଇଥିଲା ଦିନିକିଆ ଆଦିବାସୀ ମହୋତ୍ସବ। ଆଦିବାସୀ ସମ୍ପ୍ରଦାୟର ଲୋକ ପରମ୍ପରା ତଥା ସଂସ୍କୃତିକୁ ବଜାୟ ରଖିବା ପାଇଁ ହୋଇଥିଲା ଉଦ୍ୟମ। ପାରମ୍ପରିକ ବେଶଭୂଷାରେ ଢୋଲ, ମୁଗୁରା, ଚୁଙ୍ଗା, ନିଶାନର ତାଳେ ତାଳେ ଆଦିବାସୀ ପୁରୁଷ ଓ ମହିଳାମାନେ ନୃତ୍ୟ ପରିବେଷଣ କରିଥିଲେ। ହଁ, ଆମେ ବହୁତ ବହୁତ ଖୁସି, ଆମର ଆମ ଇଏ ଆଦିବାସୀ ମହୋତ୍ସବ, ଏଇ ଆମ ପାରାଦୀପ ଚେୟାରମ୍ୟାନ୍, ଆମର ଏଇ ଯେଉଁ ସାକ୍ଷରତା ସମିତି ମାନେ ଆମକୁ ବହୁତ ବହୁତ ହେଲ୍ପ କରୁଛନ୍ତି। ୟା ବହୁତ ହି ଅଚ୍ଛା ଫିଲ୍ ହୋ ରହି ହେ, ସଭି ଜମା ହୁଏ ହେ ତ ଅଚ୍ଛା ଲଗ ରହା ହେ। ଆମର ସାନ୍ଥାଲି କାଷ୍ଟକେ ସଭି ହି ଜମା ହୁଏ ହେ ୟା ପେ। ହମାରେ ଗାଁ ମେ ଜୈସେ ହୋତା ହେ ୱୈସେ ହି ୟହାଁ ବି ହୋ ରହା ହେ, ଲଗ ରହା ହେ କି ହମ ଗାଁ ମେ ହି ହେ, ଇସ୍ ତରହ ସେ ହି ଫିଲ୍ ହୋ ରହା ହେ। ଏହି ଆଦିବାସୀ ମହୋତ୍ସବ ଗତ 20 ଧରି ପାରାଦୀପ ବନ୍ଦର ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଉଛି। ଗାଁ ଓ ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ସହର ଲୋକଙ୍କୁ ଜଣାଇବା ପାଇଁ ହୋଇଥିଲା ଉଦ୍ୟମ। ମହୋତ୍ସବରେ ପୁରୁଷ ଓ ମହିଳାଙ୍କ ମଧ୍ୟରେ ଏକକ ସଙ୍ଗୀତ, ଲୋକନୃତ୍ୟ, ତୀରଚାଳନା, ହାଣ୍ଡି ପିଟା ଭଳି ଭିନ୍ନ ଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପାରାଦୀପ ପୋର୍ଟ ପାରାଦୀପ ସାକ୍ଷରତା ସମିତି ଜରିଆରେ ଏହି ମହୋତ୍ସବକୁ ଦୀର୍ଘ 20 ହେଲା ପାଳନ କରିଆସୁଛି। ଯେତେବେଳେ ଦୁନିଆ ସାରା ଲୋକମାନଙ୍କର ସହାରିମୁଖ ହେଉଛନ୍ତି, ସେ ସମୟରେ ଏଇ ଯେଉଁ ପ୍ରଚେଷ୍ଟା ଆମର ଯେ ଆଦିବାସୀ ଭାଇମାନଙ୍କର ମହୋତ୍ସବରେ ଆମେ ସାମିଲ ହୋଇ ସେମାନଙ୍କର ଉତ୍ସବକୁ ଆମେ ଉପଭୋଗ କରିବା ସହିତ ସେମାନଙ୍କର ସଂସ୍କାର ଓ ସଂସ୍କୃତି ବିଷୟରେ ଆମେ ଜଣାଇବାର ଅନୁଭୂତି ଆମକୁ ମିଳୁଛି। ଏଇଟା ଆମର ଯେଉଁ
କଲଚର କି ଲୋକଙ୍କୁ ନେଇକି ଚାଲିକି ଯିବୁ, ସେଇଟା ଏହିସବୁ କାର୍ଯ୍ୟକ୍ରମରୁ ଆମେ ଏଥିରେ ସଫଳ ହଉ। ଆଉ ଆମ ଯେଉଁଟା ସଂସ୍କୃତି ହେଲା, ଯେଉଁ ଇତିହାସ ହେଲା, ସେଇଟାକୁ ଆମେ କେବେ ଭୁଲୁନି। ମହୋତ୍ସବରେ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ବିଭିନ୍ନ ଷ୍ଟଲ ସହ ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ସାମଗ୍ରୀ ବିକ୍ରି କରାଯାଇଥିଲା। ପାରାଦୀପରୁ ପିନାକୀ ମହାନ୍ତି, News18 ଓଡ଼ିଆ। ସମୟ ସରିଛି, ଆପଣଙ୍କ ଗାଁ ଆପଣଙ୍କ ଖବର ଏତିକି। ନମସ୍କାର।